ତାଙ୍କର ଜୟଦେବ ବେହେରା କୋଉଠି ଆକ୍ସିଡେଣ୍ଟ ହେଲା
ସେ କହୁଛନ୍ତି ମୁଁ ଧନ ଅମଳ କରିଲେ ମୁଁ ଧନ ପାଣି ବୁଝିକି ଦିଅ, ଧନ ମଙ୍ଗଳ ଅଛି ଧନ ମଙ୍ଗଳ ନାହାନ୍ତି, ଯଦି ଚିଲଉଛନ୍ତି ମତେ କହନ୍ତୁ ପାଣି ବୋତଲ ମତେ ଖୋଲିକି ଦିଅ ମୁଁ ପିଇବି। ତମେ ମାନେ ପୁଲିସ ର ମାନେ କଣ? ହଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡ଼ କରି ଛାଡିବ। ଶିକ୍ଷା ଦେଇ ନା ତତେ ଶିକ୍ଷା ଦେଇ ନା